ଆମେ ଆଜି ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁଭଳି ଭାବରେ ତାଙ୍କ ପ୍ରତି ବିପଦ ତିଆରି ହେଇଛି ବୋଲି ଆଜି ଆମେ ସମସ୍ତେ ଜାଣିଛେ ଯେ ତାଙ୍କର ପଞ୍ଜାବର ଫିରୋଜପୁର ଗସ୍ତ କାଳରେ ଯେଉଁଭଳି ଭାବରେ ତାଙ୍କର ଗାଡ଼ିକି ଅଟକେଇ ଦିଆଗଲା 20 ମିନିଟ୍ ଏବଂ ଆନ୍ଦୋଳନକାରୀମାନେ ସେଠି ଉପସ୍ଥିତ ରହିଲେ, ଇଏ ନିଶ୍ଚିତ ଭାବରେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଏକଥା ସ୍ପଷ୍ଟ। ତେଣୁ ପଞ୍ଜାବରେ ଆଜି କଂଗ୍ରେସ ଦଳ ଶାସନ କଲାବେଳେ ତାଙ୍କର ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଅସୁରକ୍ଷିତ କରାଇଲେ, ତେଣୁ ଏହା ନିଶ୍ଚିତ ଭାବରେ ଏକ ହତ୍ୟା ଷଡ଼ଯନ୍ତ୍ର। ତେଣୁ ଏ ପରିସ୍ଥିତିରେ ଆଜି ସମଗ୍ର ଭାରତବର୍ଷରେ ଅନୁସୂଚିତ ଜାତିର ଲୋକମାନେ ଆଜି ଆନ୍ଦୋଳନ କରୁଛନ୍ତି, ନୀରବରେ ମୌନ ବ୍ରତ ଅବଲମ୍ବନ କରିକି ଧାରଣାରେ ବସିଛନ୍ତି। ଆମେ ଏକଥା କହିବାକୁ ଚାହୁଁଛୁ, 7.5 ବର୍ଷର ଶାସନ ଭିତରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଆଜି ଦଳିତ, ଆଦିବାସୀ, ଗରିବ, ନିଷ୍ପେଷିତ, ପୀଡ଼ିତ, ଶୋଷିତ ଲୋକଙ୍କର ବିକାଶ କିଭଳି ଭାବରେ ହେବ, ସେଥିପାଇଁ ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ସେ ଆଣିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତ ସାଙ୍ଗରେ ଦଳିତ, ଆଦିବାସୀ ଲୋକମାନଙ୍କୁ କିଭଳି ଭାବରେ ନିଆଯାଇପାରିବ, ତାଙ୍କର ଜୀବନ ଯାପନ ପ୍ରଣାଳୀ ବଦଳିବ, ତାଙ୍କର ଶିକ୍ଷା ବ୍ୟବସ୍ଥାରେ ନୈତିକ ଅଧିକାର ରହିବ ଏବଂ ଚାକିରି କ୍ଷେତ୍ରରେ ଏବଂ ଆତ୍ମନିର୍ଭର ହେବା ପାଇଁ ଯେଉଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଆଜି ସମଗ୍ର ଭାରତବର୍ଷର ଦଳିତ, ଆଦିବାସୀ ଲୋକମାନେ ମ୍ରିୟମାଣ ହୋଇପଡ଼ିଛନ୍ତି ଯେ କଂଗ୍ରେସର ଇଏ ଯେଉଁ ଷଡ଼ଯନ୍ତ୍ର। ପଞ୍ଜାବରେ ଗୋଟିଏ କଥା ଘଟିଲା ଯେ ସଂଘୀୟ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଗୋଟେ ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେବା କଥା, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପରିବର୍ତ୍ତେ ତାଙ୍କ ଜୀବନକୁ ଯେଉଁଭଳି ଭାବରେ ବାଜି ଲଗାଇଦେଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ତୁମର ମୁଖ୍ୟମନ୍ତ୍ରୀଙ୍କୁ କହିଦେବ, ମୁଁ ଜୀବନ ଧରିକି ଫେରୁଛି। ତେଣୁ ୟାଠୁ ଆଉ ବଡ଼ କଥା ନୁହେଁ। ତେଣୁ ସମଗ୍ର ଭାରତବର୍ଷର ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ଆଜି କଂଗ୍ରେସ ଦଳ ପାଖରେ ଦାବି କରୁଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖରେ ଦାବି କରୁଛି, ଇଏ ଯେଉଁ ଅନ୍ୟାୟ କରିଛ, ଇଏ ଯେଉଁ ତ୍ରୁଟି କରିଛ, ଇଏ ଯେଉଁ ଷଡ଼ଯନ୍ତ୍ର କରିଛ, ତା ବିରୁଦ୍ଧରେ ତମେ ଆଜି ଦେଶବାସୀଙ୍କୁ କ୍ଷମା ମାଗ। ଯଦି ଦେଶବାସୀଙ୍କୁ କ୍ଷମା ନ ମାଗିବ, ତାହେଲେ ସମଗ୍ର ଦେଶର ଦଳିତ, ଆଦିବାସୀ ଲୋକମାନେ ଏ କଂଗ୍ରେସ ଦଳ ବିରୁଦ୍ଧରେ ଯିବାକୁ ପଛେଇବେ ନାହିଁ। ଆଜି କଂଗ୍ରେସ ଦଳର ଏହି ହୀନ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମେ ଇଏ ନୀରବ ପ୍ରତିବାଦ କରିବା ସହିତ ଆଜି ଆମେ ଅନୁସୂଚିତ ଜାତି ମୋର୍ଚ୍ଚାର ସମସ୍ତ ଲିଡରସିପ୍, ଆମର କାର୍ଯ୍ୟକର୍ତ୍ତା, ଆମର ସମସ୍ତ ଲୋକମାନେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘ ଜୀବନ କିଭଳି ଭାବରେ ସେ ବଞ୍ଚିପାରିବେ, ସେଥିପାଇଁ ଆମେ କାମନା କରୁଛୁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ପ୍ରକାର ଷଡ଼ଯନ୍ତ୍ରରେ ଅନ୍ତତଃ ପ୍ରଧାନମନ୍ତ୍ରୀଙ୍କର ବିପଦ ନ ଆସୁ ଏବଂ ଦୀର୍ଘ ବର୍ଷ ପ୍ରଧାନମନ୍ତ୍ରୀ ସିଏ ପ୍ରଧାନମନ୍ତ୍ରୀ ହେଇକରି ଇଏ ଦେଶରେ ଗରିବ ଲୋକଙ୍କର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ, ଏହା ହିଁ ଆଜି କାମନା।